ଦିଲ୍ଲୀ ଲିଗ୍ ପରେ ଆଇପିଏଲ୍, ସବୁଠି କମାଲ କରୁଛନ୍ତି ଏହି ସ୍ପିନର। ଆଗକୁ ହେବେ କି ଭାରତର ନୂଆ ଆସେଟ୍? ଆରମ୍ଭ ହୋଇଯାଇଛି ଆଇପିଏଲ୍ 2025। ମ୍ୟାଚ୍ ଯେତେ ଯେତେ ଆଗକୁ ବଢୁଛି, ଦେଖିବାକୁ ମିଳୁଛି ନୂଆ ନୂଆ ଟ୍ୟାଲେଣ୍ଟ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ନୂଆ ଟ୍ୟାଲେଣ୍ଟ ଭାବେ ଉଭା ହୋଇଛନ୍ତି ଦିଗ୍ବେଶ ସିଂ ରାଠି। ନିଜର ମାଏଷ୍ଟ୍ରୋ ସ୍ପିନ୍ ଜରିଆରେ ଚଳିତ ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପକ୍ଷରୁ ଖେଳୁଥିବା ଏହି ଟ୍ୟାଲେଣ୍ଟେଡ୍ ଷ୍ଟାର ନିଜର ବୋଲିଂ ଦ୍ୱାରା କରିବାକୁ ଲାଗିଛନ୍ତି ଅନେକଙ୍କୁ ପ୍ରଭାବିତ। ଟୁର୍ଣ୍ଣାମେଣ୍ଟ ଯେତେ ଆଗକୁ ଯାଉଛି, ସେତେ ଶାଣିତ ବୋଲିଂ କରିବାକୁ ଲାଗିଛନ୍ତି ଏହି ଯୁବ ସ୍ପିନର। ଏମିତିକି ଲକ୍ଷ୍ନୌ ଦଳରେ ରବି ବିଷ୍ଣୋଇଙ୍କ ପରି ସିନିୟର ସ୍ପିନର ରହିଥିଲେ ମଧ୍ୟ ସ୍ପିନ୍ ଆଟାକକୁ ଲିଡ୍ କରୁଛନ୍ତି ରାଠି। ଆଇପିଏଲ୍ ପୂର୍ବରୁ ବିଶେଷ କରି ଘରୋଇ ଟୁର୍ଣ୍ଣାମେଣ୍ଟରେ ଖେଳିବାର ତାଙ୍କ ନିକଟରେ ଅଭିଜ୍ଞତା ନଥିବା ବେଳେ ଦିଲ୍ଲୀର ଟି20 ଲିଗ୍ରେ ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନ ଫଳରେ ଏକାଧିକ ଆଇପିଏଲ୍ ସ୍କାଉଟିଂ ଟିମ୍ର ନଜରରେ ଆସିଥିଲେ ସେ। ଅକ୍ସନରେ ସେ ପିକ୍ ହେବା ପରେ ଛାଡ଼ିବାକୁ ଲାଗୁଛନ୍ତି ତାଙ୍କର ପ୍ରଭାବ। ସୁନୀଲ ନାରାୟଣଙ୍କ ପରି ବଲ୍କୁ ପଛରେ ଲୁକ୍କାୟିତ କରି ବୋଲିଂ କରିବାର ଆକ୍ସନ କରିବା ଯୋଗୁଁ ତାଙ୍କୁ ସଫଳ ଭାବରେ ରିଡ୍ କରିବାରେ ବିଫଳ ହେଉଛନ୍ତି ଏକାଧିକ ବ୍ୟାଟ୍ସମ୍ୟାନ୍। Leg spin, carrom ball, ଗୁଗଲି ଆଦି ସମସ୍ତ ପ୍ରକାରର ଭେରିଏସନ୍ ତାଙ୍କ ନିକଟରେ ଥିବାରୁ ସେ ହୋଇପାରନ୍ତି ଭାରତୀୟ ଦଳ ପାଇଁ ଏକ ଅପକମିଂ ଆସେଟ୍। ନିକଟରେ ଅନ୍ୟତମ ମାଏଷ୍ଟ୍ରୋ ସ୍ପିନର ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଲିମିଟେଡ୍ ଓଭର ଫର୍ମାଟରେ ଭାରତ ପାଇଁ ହାସଲ କରିଛନ୍ତି ଏହି ସଫଳତା। ଦିଗ୍ବେଶ ଯଦି ଏହିଭଳି ପ୍ରଦର୍ଶନ ଜାରି ରଖନ୍ତି, ଆଗାମୀ ଦିନରେ ମଧ୍ୟ ସେ ଟିମ୍ ଇଣ୍ଡିଆର କ୍ୟାପ୍ ପିନ୍ଧିବେ, ଏଥିରେ ନାହିଁ ଟିକେ ବି ସନ୍ଦେହ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।